हाय साଙ୍ଗମାନେ आशा କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆପଣମାନଙ୍କୁ ଏହି ରତାପଦା ଗ୍ରାମର ପୌଷ ପର୍ବର ପାର୍ଟ 2 କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ଆଗକୁ ଦେଖି ନିଅନ୍ତୁ। ସାଙ୍ଗମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିବା। ମାନେ ମୁଁ ଏଠି ଆସିଯାଇଛି ଆଉ ଆମର ଭାଇମାନେ ଦେଖନ୍ତୁ ଝିଅ ପୁଅ ମେକଅପ୍ ହେବେ। ମେକଅପ୍ ହେଲା ପରେ ଯାଇକିରି ବାହାରିଲା ପରେ ନାଇଁ କିଏ ନାଚିବେ ବାଜା ମୋରି ଆଉ ତାଉଲା ନା କ'ଣ କୁହନ୍ତି ସେସବୁ। ଏଇଟା ଆମର ପରମ୍ପରା ଅନୁଯାୟୀ ଏସବୁ କରାହେଉଛି। ନିହାତି ଭାବରେ ଦେଖିବେ। ଦେଖନ୍ତୁ ଆମର ଭାଇମାନଙ୍କୁ ଆମର ଭଉଣୀମାନେ ସଜାଉଛନ୍ତି, ଗେଟଅପ୍ କରୁଛନ୍ତି। ଦେଖନ୍ତୁ ଏଇସବୁ ମେକଅପ୍ କରିସାରିଲା ପରେ ବାହାରିବେ ଆଉ ନାଚିବେ। ନିହାତି ଭାବରେ ଦେଖିକରି ଜାଣିପାରୁଥିବେ। ଆମର ଭାଇକୁ ପୁରା ଗେଟଅପ୍ କରିବା ପାଇଁ ଅଧାରୁ ଅଧିକାଂଶ ସରିଗଲାଣି। ଏଥର ଯାହା ସବୁ ହଳଦୀ ଆଉ ପାଉଡ଼ର ଏସବୁ ଲଗାଇବେ, ତାପରେ ନିହାତି ଭାବରେ ଆମର ଭାଇ ହଳଦୀ ମୁହଁରେ ଲଗାଇ ହେଉଛନ୍ତି, ମାଖି ହେଉଛନ୍ତି। ଏଠି ଦେଖନ୍ତି କଞ୍ଚା ହଳଦୀ ହଳଦୀ ଲଗାଇ ହେଉଛନ୍ତି। ଏଗୁলা ଗେଟଅପ୍ଟା ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ଆମ ଭାଇକୁ ମାନେ ଉପରେ ସଜେଇବେ, ସେଥିପାଇଁ ବୋଲିକରି ନାଇଁ ଗାଳି ପାଳି ସବୁ ରହିଯାଇଛି ତ, ସେଥିପାଇଁ ବୋଲିକରି କେୟାର କରାହେଉଛି ଏଠି। ଦେଖିପାରୁଥିବେ ଆପଣ, କେୟାର କରୁଛନ୍ତି ଏଠି ମୋର ଭାଇ ଜଣକ। ସବୁ କେୟାର କରି ହେଲା ପରେ କମେଣ୍ଟ କର, ଭାଇକୁ ସପୋର୍ଟ କର। ସେଭିଂ ହେଲା ପରେ ଭାଇ ପୁରା ଗେଟଅପ୍ ହେଇକି ବାହାରିବେ। ଭାଇକୁ ସବୁ କେୟାର କରାହଉଛି, ଦାଢ଼ି ଗୁଡ଼ାକ। ଦାଢ଼ି ସବୁ କାଢିଦେଲେ। କିଛି ସମୟ ପରେ ଦେଖିବା ପୁରା ଗେଟଅପ୍ ହେବ। କିଛି ସମୟ ପୂର୍ବରୁ ଭାଇକୁ ଅଲଗା ରୂପରେ ଦେଖୁଥିବେ। ଆହୁରି ଏବେ ଗୋଟେ ଦିନ ପାଇଁ ବୋଲିକରି ସବୁ ଦାଢ଼ି ନିଶ ସବୁ ବିକି ଦେଇଛନ୍ତି ଆଜି ପୁରା। ଏଥର ପୁଣି ଦେଖିବା ଆଉ ଗୋଟେ ଅଲଗା ଗେଟଅପ୍ରେ। ଦେଖନ୍ତୁ ଏଇଟା ହଉଛି ପୁଅ ପିଲା ଗେଟଅପ୍। ମାନେ ହିରୋଇନ ଅଛନ୍ତି ମାନେ ହିରୋ ରହିବା ଦରକାର ନା, ସେଇଥିପାଇଁ। ଦେଖନ୍ତୁ ଚୁଲିର ଅଙ୍ଗାରକୁ ସେଇଟା ଘଷୁଛନ୍ତି, ତାପରେ କପାଳରେ ଲଗାଇବେ। ଭାଇ ଆରେ ଟିକେ ଦେଖ ତ, ଦେଖନ୍ତୁ ଏଠି ଆମର ଭାଇ ଜଣକ ଗେଟଅପ୍ କରୁଛନ୍ତି ଏଠି।
ହେଇଗଲା ଆଉ। ଦେଖନ୍ତୁ ଆମର ଭାଇ ମାନେ ପୁରା ଗେଟ୍ ଅପରେ ଅଛନ୍ତି ଏବେ ଗେଟ୍ ଅପ୍ ହେଇଯାଉଛନ୍ତି। ଦେଖନ୍ତୁ କିଛି ସମୟ ପୂର୍ବରୁ ଆଉ ଗୋଟେ ଗେଟ୍ ଅପରେ ଦେଖିଥିଲେ ଏବେ ଗୋଟେ ଗେଟ୍ ଅପରେ ଦେଖୁଛନ୍ତି। ଦେଖନ୍ତୁ ପୁରା ସମସ୍ତେ ଗେଟ୍ ଅପ୍ ହେଇସାରିଛନ୍ତି ସେଥିପାଇଁ ବୋଲିକରି ଏବେ ପୁରା ସେଲ୍ଫି ବଗେରା ବଗେରା ସବୁ ନେଉଛନ୍ତି ଓ ଆମର ଭାଇ ପୁରା ଅଲଗା ଲୁକ୍ରେ ଅଛନ୍ତି। ଦେଖନ୍ତୁ ମାନେ ଆମର ଭାଇଟା ପୁରା ଗେଟ୍ ଅପ୍ କରିଛନ୍ତି। ଦେଖନ୍ତୁ ସତ ସତିକା ମାନେ ଏଠି ଦେଖନ୍ତୁ ଦାଙ୍ଗଡ଼ା ଦାଙ୍ଗଡ଼ି ମାନେ ବାହାର ହେବେ ମାନେ ଯୋଉଟା କି ଗେଟ୍ ଅପ୍ ହେଇଛନ୍ତି ସାଙ୍ଗେ ସାଙ୍ଗେ ମାନେ ସେଥିପାଇଁ ସଜବାଜ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ ଯେଉଁମାନେ ଗେଟ୍ ଅପ୍ ହେଇଛନ୍ତି ତାଙ୍କେ ମାନେ ବାହାରବେ ଏଇ ଘରରୁ ବାହାରବେ। ଦେଖନ୍ତୁ ଏଠି ଏଠି ବାଜା ବାଜୁଛି। ଏଠି ଆମର ମାନେ ଏଟା ଭାଇ ମାନେ ବାହାର ହେଲେ ଏଠି ବାହାରିଲେ ପୁରା ଗହଳି ଭାଇ ବହୁତ ଆମର ଡାଡି ମାନେ ମଧ୍ୟ ଆସୁଛନ୍ତି ପୁରା ଗହଳି।